ଶ୍ରୀକ୍ଷେତ୍ରରେ ରହିଛି ବହୁ ପୁରାତନ ଲାହୋର ମଠ, ଯାହାର ନାମ ହେଉଛି ବାଳକ ରାମଦାସ ମଠ। ଏକଦା ମହାପ୍ରଭୁଙ୍କ ସାନ୍ନିଧ୍ୟ ପାଇବା ପାଇଁ ଜଗନ୍ନାଥ ଧାମକୁ ଚାଲି ଆସିଥିବା ବାଳକ ରାମଦାସ ଆଉ ଲାହୋର ଫେରି ନଥିଲେ। ସେ ତିଆରି କରିଥିଲେ ଏହି ଐତିହ୍ୟ ସମ୍ପନ୍ନ ମଠ, ଯାହାକି ବାଳକ ରାମଦାସ ମଠ ନାମରେ ଏବେ ବି ତିଷ୍ଠି ରହିଛି। ତେବେ ଏହି ମଠଟି ଏବେ ହରିହରଙ୍କ ଉପାସନାର ମିଳନ କ୍ଷେତ୍ର ପାଲଟିଥିବା ବେଳେ ଏଠାରେ ରହିଥିବା ସାଧୁ ବାଳକ ଦାସଙ୍କ ସମାଧିସ୍ଥଳ ମୁଖ୍ୟ ଆକର୍ଷଣ ହୋଇ ରହିଛି। ପୁରୀରେ ଲାହୋର ମଠ ଭାରତର ଅଖଣ୍ଡତାର ପ୍ରମାଣ ହୋଇ ରହିଛି। ଶ୍ରୀକ୍ଷେତ୍ରରେ ଅଧିଷ୍ଠିତ ବହୁ ପ୍ରାଚୀନ ଲାହୋର ସାଧୁଙ୍କ ବାଳକ ରାମଦାସ ମଠ। ତେବେ ଶ୍ରୀଜଗନ୍ନାଥଙ୍କ ସଂସ୍କୃତି ଗବେଷକ କୁହନ୍ତି, ଲାହୋରରୁ ଆସିଥିବା ବାଳକ ରାମଦାସ ଏକ ବ୍ରାହ୍ମଣ ପରିବାରରେ ତାଙ୍କର ଜନ୍ମ ହୋଇଥିଲା। ପିଲାବେଳୁ ସଂସାର ପ୍ରତି ଅନାସକ୍ତ ହୋଇ ତାଙ୍କୁ ଘର ଛାଡ଼ିବାକୁ ପଡ଼ିଲା। ସିଦ୍ଧ ସାଧୁ ରାମଦାସ ଅଖଣ୍ଡ ଭାରତବର୍ଷର ଏକାଧିକ ତୀର୍ଥ ଏବଂ ଧାମ ପରିଭ୍ରମଣ କରିଥିଲେ ମଧ୍ୟ କେଉଁଠି ତାଙ୍କ ମନ ମାନିନଥିଲା। ଅନ୍ତରରେ ଅଭିଳାଷ ଥିଲା ସେ ଥରେ ଜଗନ୍ନାଥ ଧାମକୁ ଯିବେ। ଭଗବାନ ତାଙ୍କୁ କହିଥିଲେ, ତୁମେ କ'ଣ ବର ମାଗୁଛ ମାଗ, ମୁଁ ତୁମ ଉପରେ ସନ୍ତୁଷ୍ଟ ଅଛି। ନା ପ୍ରଭୁ, ଯଦି ମୋତେ ଆପଣ ବର ଦେବାକୁ ଚାହୁଁଛନ୍ତି, ମୁଁ ଯେଉଁ ପଥରରେ ହାତ ମାରିବି ସେ ପଥର ସୁନାରେ ପରିଣତ ହେବ, ଇଏ ଗୋଟିଏ ବର। ଆଉ ଦ୍ୱିତୀୟ ବର ଯେ ମୁଁ ଆପଣଙ୍କ ଆଶୀର୍ବାଦ ଲାଭ କରି ମୁଁ ବୈକୁଣ୍ଠରେ ବିରାଜମାନ କରିବି, ମୃତ୍ୟୁବରଣ କରିବି, ଏବଂ ଆପଣ ମୋତେ ସେହି ସମୟରେ ଦର୍ଶନ ଦେବେ। ଭଗବାନ ତଥାସ୍ତୁ କହି ଚାଲିଯାଇଥିଲେ। ତାପରେ ଇଏ ଗୋଟିଏ ବିରାଟ ପଥର ଖଣ୍ଡକୁ ଯେତେବେଳେ ହାତ ଲଗାଇ ଦିଅନ୍ତି, ତାହା ସ୍ୱର୍ଣ୍ଣରେ ପରିଣତ ହୋଇଗଲା, ଏବଂ ସେ ସ୍ୱର୍ଣ୍ଣକୁ ସେ ବାଣ୍ଟି ଦେଲେ। ସମସ୍ତେ ତାଙ୍କୁ ସେ ସ୍ୱର୍ଣ୍ଣମୟ ଯେଉଁ ସୁନାକୁ ପାଇ ଆନନ୍ଦ ହେଲେ, ଏବଂ ସେ ଦେଖିଲେ ଯେ ବର୍ତ୍ତମାନ ମୋର ଆଉ ଅଭାବ ନାହିଁ। ତେଣୁ ସେ ଗୋଟିଏ ବିରାଟ ମଠ ତିଆରି କଲେ ସେହି ଜଙ୍ଗଲ ନିକଟରେ, ଏବଂ ଏତେ ଐଶ୍ୱର୍ଯ୍ୟ ସେ ମଠରେ ରହିଲା, ଯାହାଫଳରେ ସେ ସେଇଠି ରାଜା ଭଳି ରହିଲେ। କିନ୍ତୁ ଏ ଐଶ୍ୱର୍ଯ୍ୟ ତାଙ୍କୁ ଶାନ୍ତି ଦେଇପାରିଲା ନାହିଁ, ତାଙ୍କ ମନରେ ବୈରାଗ୍ୟ ଜାତ ହେଲା। କେଉଁଠି ସେ ଗଲେ ଶାନ୍ତି ପାଇବେ, ମନରେ ଶାନ୍ତି ପାଇବେ, ଭଗବାନଙ୍କୁ ଶେଷ ମୁହୂର୍ତ୍ତରେ ଦର୍ଶନ କରିବେ, ସେଥିପାଇଁ ସେ ସବୁ ଜାଣି ସେ ଶ୍ରୀକ୍ଷେତ୍ର ଆସିବାକୁ ସ୍ଥିର କଲେ। ସୁଦୂର ଲାହୋରରୁ ଶ୍ରୀକ୍ଷେତ୍ର ଆସିବାକୁ ନିଷ୍ପତ୍ତି ନିଅନ୍ତି ବାଳକ ଦାସ। ବାଟରେ ପଡ଼େ ରାଜଧାନୀ ଦିଲ୍ଲୀ। ଦିଲ୍ଲୀ ରାସ୍ତାରେ ବୈଷ୍ଣବ ବାଜା ବଜାଇ ଶିଷ୍ୟ ପଲ୍ଟନ ଧରି ଶୋଭାଯାତ୍ରା କଲାବେଳେ ମୋଗଲ ବାଦଶାହଙ୍କ ପାଖରେ କଥା ପହଞ୍ଚିଲା। ବାବାଜୀ ବାଜା ବଜାଇ ଯାଇପାରିବେ ନାହିଁ ବୋଲି ଆଦେଶ ଦେଲେ ସୁଲତାନ। ଏତେ ବାଦ୍ୟ ବାଜଣା ବାଜିକରି ଯେତେବେଳେ ସେ ଦିଲ୍ଲୀ ସହର ଦେଇ ଆସୁଥିଲେ, ଦିଲ୍ଲୀର ବାଦଶାହ ଦେଖିଲେ କହିଲେ, ଇଏ କିଏ ଯାଉଛନ୍ତି? ସେତେବେଳେ ଯାଇ କୁହ ତୁମ ବାଦ୍ୟ ବନ୍ଦ କର। ସେତେବେଳେ ଦୂତମାନେ ଆସି କହିଲେ ଯେ ବର୍ତ୍ତମାନ ବାଦଶାହଙ୍କର ହୁକୁମ ହେଇଛି, ଆପଣ ବାଦ୍ୟ ବନ୍ଦ କରନ୍ତୁ। ନା ବାଦ୍ୟ ମୋର ତ ବନ୍ଦ ହେବନି, ଆଉ ବାଦଶାହଙ୍କର ବାଦ୍ୟ ବନ୍ଦ ହୋଇଯିବ। ସତକୁ ସତ ବାଦଶାହଙ୍କର ଯେଉଁ ବାଜା ବା ସବୁ ବାଜୁଥିଲା ତାଙ୍କ ନାଁରେ, ସେ ସବୁ ବନ୍ଦ ହୋଇଗଲା। ବାଦଶାହ ଆଶ୍ଚର୍ଯ୍ୟ ହୋଇଗଲେ, କହିଲେ ଇଏ ଗୋଟେ ତାନ୍ତ୍ରିକ ବାବାଜୀ ନିଶ୍ଚିତ। ସେଥିପାଇଁ ସେ ପଠାଇଥିଲେ, ଦୂତଙ୍କୁ ପଠାଇଲେ, କହିଲେ ତାଙ୍କୁ ବାନ୍ଧି ଆଣ। ତାଙ୍କୁ ବନ୍ଧା ହେଲା, ସେ ଜେଲ୍ରେ ରହିଲେ। ତିନି ଦିନ କାଳ ଅତିବାହିତ ହେଲା। ତିନି ଦିନ ପରେ ଯେତେବେଳେ ସେ ଦେଖିଲେ ଯେ ମୋତେ ଆଉ ବାଦଶାହ ମୁକ୍ତ କରୁନାହାନ୍ତି, ସେ ବାଦଶାହଙ୍କ ପାଖକୁ ଖବର ପଠାଇଲେ, ଦେଖ ଯଦି ମୋତେ ଆଜି ମୁକ୍ତ ନ କର ବା ମୋ ପାଖରେ କ୍ଷମା ଭିକ୍ଷା ନ କର, ମୁଁ ଏ ଦିଲ୍ଲୀ ସହରକୁ ପାଣିରେ ବୁଡ଼େଇକରି ସମୁଦ୍ରରେ ନେଇ ଫିଙ୍ଗିଦେବି, ଏ କଥା ସେ କହିଲେ। ଯେତେବେଳେ କହିଲେ, ବାଦଶାହଙ୍କ ପାଖକୁ ଖବର ଗଲା। ବାଦଶାହ କହିଲେ, ଯଦି ତାଙ୍କର ଏତେ ଶକ୍ତି ଅଛି ସେ ଦେଖାନ୍ତୁ। ସତକୁ ସତ ସେ ବାଳକ ରାମଦାସଙ୍କର ଏତେ କ୍ଷମତା ଥିଲା, ଯାହାଫଳରେ ସେ ଦିଲ୍ଲୀ ସହରକୁ ବୁଢ଼େଇବାକୁ ବସିଲେ। ଏବଂ ଯେତେବେଳେ ବାଦଶାହ ଦେଖିଲେ ଯେ ଘରେ ଘରେ ପାଣି ପଶିଗଲାଣି, ଆଣ୍ଠିଏ ପାଣି ହୋଇଗଲାଣି ସବୁଆଡ଼େ, ସେତେବେଳେ ସେ ବିସ୍ମିତ ହୋଇକରି ପାଦ ତଳେ ପଡ଼ିଲେ। କହିଲେ, ବାବା ମୋର ସବୁ ଭୁଲ ହୋଇଛି, ଆପଣ ଆଉ ଦିଲ୍ଲୀ ସହରକୁ ବୁଡ଼ାନ୍ତୁ ନାହିଁ, ଆପଣ ଶ୍ରୀକ୍ଷେତ୍ରକୁ ଯାଆନ୍ତୁ, ସେଠାରେ ଅବସ୍ଥାନ କରିବେ। ବାଳକ ରାମଦାସ ପୁରୀରେ ପହଞ୍ଚି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଶ୍ରୀ ମହାପ୍ରଭୁଙ୍କ ଦିବ୍ୟ ଦର୍ଶନ ତାଙ୍କୁ ବିମୋହିତ କଲା, ଆଉ ଛାଡ଼ିପାରିଲେନି ଏହି କ୍ଷେତ୍ର, ରହିବା ପାଇଁ ଇଚ୍ଛା ହେଲା। ଗଜପତିଙ୍କୁ ଜଣାଇଲେ, ଗଜପତି ଆସ୍ଥାନଟିଏ ଖଞ୍ଜିଦେଲେ ଗୁଣ୍ଡିଚା ମନ୍ଦିରର ଉତ୍ତର ପଟକୁ ଶରଧାବାରିରେ ଥିବା ହାତୀଶାଳରେ।
ସେଇଠି ସେ ମଠ ଗଢ଼ି ମହାପ୍ରଭୁଙ୍କର ଏକକ ବିଗ୍ରହ ବସାଇ ଶ୍ରୀରାମଚନ୍ଦ୍ର ରୂପେ କଳ୍ପନା କରି ପୂଜା କଲେ। ଆଉ ମହାପ୍ରଭୁଙ୍କ ସିଂହାସନ ସାମ୍ନାରେ ଶ୍ରୀରାମଚନ୍ଦ୍ରଙ୍କର ଉପାସ୍ୟ ଶ୍ରୀରାମେଶ୍ୱର ଜ୍ୟୋତିର୍ଲିଙ୍ଗ ସ୍ଥାପନ କରି ଜୀବନର ଶେଷ ପର୍ଯ୍ୟନ୍ତ ଏହି ଧାମରେ ହିଁ ବିତାଇଥିଲେ। ଆଜି ଏଠି ମଠ ପାଲଟିଛି ହରିହର ଉପାସନାର ଅନନ୍ୟ ପୀଠ। କିନ୍ତୁ ବାବାଙ୍କ ମୃତ୍ୟୁକୁ ନେଇ ରହିଛି ରୋଚକ ଓ ରହସ୍ୟମୟ କାହାଣୀ। ଏଇ ଗୋଟିଏ ମଠ, ଯେଉଁ ମଠକୁ ଶ୍ରୀମନ୍ଦିର ପ୍ରଶାସନ ହିଁ ପରିଚାଳନା କରୁଛି, ସେଇ ପୁରାତନ ମଠରେ ଦିଲ୍ଲୀ ବାଳକ ରାମଦାସ ଅବସ୍ଥାନ କରୁଥିଲେ। ବହୁକାଳ ଅବସ୍ଥାନ କରିସାରିବା ପରେ ତାଙ୍କର ଦେହାନ୍ତ ହେଲା, ତାଙ୍କୁ ସମାଧି କରାଗଲା। ଏବଂ ସମାଧି କରାଗଲା ପରେ ରାଜାଙ୍କ ପାଖକୁ ଖବର ଗଲା ଯେ ଏଇ ଯେଉଁ ମଠରେ ଇଏ ଜଣେ ବଡ଼ ବିତ୍ତଶାଳୀ ମହନ୍ତ ଥିଲେ, କାରଣ ତାଙ୍କର ସିଦ୍ଧି ଥିଲା, ସେ ଯେଉଁ ପଥରକୁ ଛୁଉଁଥିଲେ ତାହା ସୁନାରେ ପରିଣତ ହେଉଥିଲା, ତେଣୁ ଆଖ ପାଖରେ ବହୁ ଧନ ରତ୍ନ ରହିଛି। ତେଣୁ ବର୍ତ୍ତମାନ ଯେହେତୁ ମହନ୍ତ ସମାଧିସ୍ଥ ହୋଇଗଲେଣି, ତେଣୁ ଯାଇକରି ବର୍ତ୍ତମାନ ଲୁଣ୍ଠନ କରାଯାଉ ମଠକୁ। ଯେତେବେଳେ ମଠକୁ ଲୁଣ୍ଠିତ କରିବା ପାଇଁ ଆସିଲେ, ସେତେବେଳେ ଶିଷ୍ୟମାନେ ତାଙ୍କର ଯେଉଁ ଥିଲେ ସେ ବାବାଙ୍କୁ ପ୍ରାର୍ଥନା କଲେ, ହେ ବାବା ବର୍ତ୍ତମାନ ଆପଣଙ୍କର ଏ ଐଶ୍ୱର୍ଯ୍ୟ ସମ୍ପନ୍ନ ଯେଉଁ ମଠ, ସେ ମଠ ବର୍ତ୍ତମାନ ଭୁଲ ଲୁଣ୍ଠିତ ହେଉଛି। ଏହି ସମୟରୁ ପୁନର୍ବାର ଯାହା ବର୍ଣ୍ଣନା ରହିଛି ଦାଢ଼ିଆତା ଭକ୍ତିରେ, ସେ ପୁନର୍ବାର ସେ ସେଇ ସମାଧିରୁ ଉଠିଲେ ଏବଂ ଉଠିଲେ ଉଠିକରି ଆସି କହିଲେ, କହିଲେ ରାଜାଙ୍କୁ କହିବ ରାଜା ନ ମଲା ପର୍ଯ୍ୟନ୍ତ ମୋର ଆଉ ମୃତ୍ୟୁ ନାହିଁ, ମୁଁ ଏମିତି ରହିବି, ରାଜା ମଲେ ମୁଁ ମରିବି। ସତକୁ ସତ ରାଜା 10 ଦିନରେ ମୃତ୍ୟୁବରଣ କରିଛନ୍ତି ଏବଂ ତାପରେ ପୁନର୍ବାର ଏ ମୃତ୍ୟୁବରଣ କରି ସମାଧିସ୍ଥ ହୋଇଛନ୍ତି। ହରିହର ଉପାସନାର ମିଳନ କ୍ଷେତ୍ର ପାଲଟିଛି ଏହି ଐତିହ୍ୟ ସମ୍ପନ୍ନ ପୁରାତନ ବାଳକ ରାମଦାସ ମଠ। ଶ୍ରୀଜଗନ୍ନାଥ ଧାମରେ ବର୍ତ୍ତମାନ 274 ମଠ ଓ ଆଶ୍ରମ ମଧ୍ୟରୁ ଏହି ମଠ ଏକୁଟିଆ ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ରହିଛି, ଯାହାର ଭୂସମ୍ପତ୍ତି କମିଥିଲେ ମଧ୍ୟ ଭକ୍ତଙ୍କ ଆଗମନ ପୂର୍ବବତ୍ ରହିଛି। ବାଳକ ରାମଦାସ ମଠ ସ୍ଥାପନ କରିବା ପରେ ଲାହୋର ଓ ଆଖପାଖ ଅଞ୍ଚଳରୁ ଶହ ଶହ ଭକ୍ତ ଶ୍ରୀକ୍ଷେତ୍ର ଆସିଥିଲେ। ଏହାଦ୍ୱାରା ଉଭୟ ଅଞ୍ଚଳର ସାଂସ୍କୃତିକ ଭାବଧାରା ବିକାଶ ଲାଭ କରିଥିଲା ବୋଲି ଗବେଷକମାନେ ମତ ଦେଇଛନ୍ତି। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଭାରତ ଯେ ସୁଦୂର ପ୍ରସାରୀ ଥିଲା ତାହା ଏହି ମଠ ଇତିହାସରୁ ହିଁ ଜଣାପଡ଼େ। ଅଖଣ୍ଡ ଭାରତର ବାର୍ତ୍ତା ବହୁଥିବା ଏହି ଐତିହ୍ୟ ସମ୍ପନ୍ନ ମଠ ଆଜି ହରିଶଙ୍କର ଉପାସନାର କେନ୍ଦ୍ର ପାଲଟିଛି। ଦିନେ ଜବରଦଖଲକାରୀଙ୍କ କବ୍ଜାରେ ରହିଥିବା ଏହି ମଠ ଶ୍ରୀମନ୍ଦିର ପ୍ରଶାସନ ହାତକୁ ଗଲା ପରେ ଏବେ ଖିଲି ଖିଲି ହେଇ ହସୁଛି। ତେବେ ସେ ବାଳକ ରାମଦାସ ଆଉ ନାହାନ୍ତି କି ଲାହୋର ଆଉ ଭାରତ ପରିସୀମା ଭିତରେ ନାହିଁ, କିନ୍ତୁ ଅନନ୍ୟ ଭାରତୀୟ ସଂସ୍କୃତିର, ଅନନ୍ୟ ଭାରତୀୟ ସଭ୍ୟତାର, ଅନନ୍ୟ ଜଗନ୍ନାଥ ସଂସ୍କୃତିର ଗାଥା ଗାଉଛି ଏହି ମଠ ଏବଂ ଇଏ ମୁକ ସାକ୍ଷୀ ହେଇ ସବୁଦିନ ପାଇଁ ରହିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୀବ ଓ ଗଣେଶଙ୍କ ସହ ପ୍ରିୟଦର୍ଶନ ମହାନ୍ତି, ଆଲୋକାଶୁତୋଷ, ଅର୍ଗସ୍ ନ୍ୟୁଜ୍।